ଖେଳ ଖେଳିବା କୁଆ ଉଡ଼ ମଇଁଷି ଉଡ଼ କୁଟା ଉଡ଼ ହେଲା ଏସବୁ ଉଡ଼ିବ ଯିଏ ଯେଉଁଟା ଉଡ଼ିବା ଜିନିଷ ସେଇଟା ଆମେ ଉଡ଼େଇବା ଯେଉଁଟା ଯିଏ ନ ଉଡ଼ି ପାରିବ ଆମେ ରଖିବା ହେଲା ଚଲା ହେଲା ମୁଁ କହିବି ତମେ ହେଲା ପାରା ଉଡ଼ ବଡ଼ ପାଟିର ପାରା ଉଡ଼ ପାରାଗର ପାରା ପାରା ଉଡ଼ ମେଣ୍ଢା ଉଡ଼ ଗାଈ ଉଡ଼ କୁକୁର ଉଡ଼ ବତକ ଉଡ଼ ନିବିଆ ଉଡ଼ ଜଲ୍ଦି ଜଲ୍ଦି ହେଲା ହଁ ଜଲ୍ଦି ଜଲ୍ଦି କୁଆ ଉଡ଼ ବଗ ଉଡ଼ ବତକ ଉଡ଼ କାଳି ଉଡ଼ ଘରଚଟିଆ ଉଡ଼ ମୟୂର ଉଡ଼ କପତ ଉଡ଼ ପାରା ଉଡ଼ କୁଆ ଉଡ଼ ଛେଳି ଉଡ଼ ଆଉ ଉଡ଼େଇବିନି ଥରେ ମଣିଷ ଉଡ଼ ଉଡ଼େଇନି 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 ମଣିଷ ଉଡ଼େଇନି ମଣିଷ ଉଡ଼େଇଲେ ହବ ନା ଉଡ଼େଇଲେ ହବ ନା ମଣିଷ ପାଖରେ କିଛି ନାହିଁ ଆମେ ପୁରା ମଣିଷ ଖେଳୁଛେ ନା କଣ ଦର୍ଶକ ବନ୍ଧୁ କୁହନ୍ତୁ ମଣିଷଟା ଉଡ଼ିବ ନା ଉଡ଼ିବନି କୁହନ୍ତୁ ଛେଳି ଉଡ଼ କୁକୁଡ଼ା ଉଡ଼ କପତ ଉଡ଼ ବଗ ଉଡ଼ ତମେ ଏତେ ଦୂର ଉଡ଼େଇବ ଆଉ ଉଡ଼େ ଜଲ୍ଦି ଜଲ୍ଦି ହଉ ହଉ ଛେଳି ଉଡ଼ କହିଲେ ପ୍ରଥମ ତ ଏବେ ତମର ମଣିଷ ଉଠ କୁଆ ଉଠ ଛେଳି ଉଠ ବତକ ଉଠ ନେନା ଉଠ ନେନା ଗୋଟେ ଅଛି ଗୋଟେ ଚଢେଇଟା ହିନ୍ତି ଗଛଟା ଉଡ଼ ତେଲୁଣି ପୁଅ ଉଡ଼ ହଉ ଇଏ ପାରା ଉଡ଼ ଶୁଆ ଉଡ଼ କପତ ଉଡ଼ ଗଛଟା ଉଡ଼ ଛେଳି ଉଡ଼ ବତକ ଉଡ଼ ଆଉ କିଏ ଅଛି ହଉ ଇଏ ବଗ ଉଡ଼ ଶୁଆ ଉଡ଼ ସାରି ଉଡ଼ ପିମ୍ପୁଡ଼ି ଉଡ଼ ଦେ ଶୀଘ୍ର ଶୀଘ୍ର ତମେ ଭାବି ତମେ ଶୀଘ୍ର ଶୀଘ୍ର କହିଲେ ମୁଁ ଶୀଘ୍ର ଶୀଘ୍ର ଉଡ଼େଇବି ନା କପତ ଉଡ଼ ଗଛଟା ଉଡ଼ ସିମେଇ ଉଡ଼ ସିମେଇ ଉଡ଼ କହିଲେ ତମେ ତଣ୍ଟି ଭିତରେ କହିଲେ ଶୁଭି ନାହିଁ ତମେ ଏମିତିଆ ଗାଇବ ଏମିତିଆ ଏତିକି ଏତିକି ହଁ କୁଆ ଉଡ଼ ଶୁଆ ଉଡ଼ ତୋତା ଉଡ଼ ତମେ ମୋ ଭାବି ତୋତା ମାନେ ଶୁଆ ଶୁଆ ଉଡ଼ ବଗ ଉଡ଼ ଛେଳି ଉଡ଼ ମଇଁଷି ଉଡ଼ ଘରଚଟିଆ ଉଡ଼ ମୟୂର ଉଡ଼ କାଠନଙ୍କା ପକ୍ଷୀ ଉଡ଼ ଘରଚଟିଆ ଉଡ଼ ହାତୀ ଉଡ଼ ନା ହଉ ଦିଅ ଛେଳି ଉଡ଼ ଉଡ଼େଇ ଦେଇଛ ଦେଖା ହାତ ଧର ଧୀରେ ଏପଟୁ ମାରିବି ମୁଦି ଅଛି ନା ମୁଦି କାଢିବ କଣ ଏକ ଛେଳି ଉଡ଼ କପତା ଉଡ଼ ପାରା ଉଡ଼ କରେଇ ଉଡ଼ କନେଇ ଉଡ଼ କଣ ପଡ଼େଇ କେତେ ମିନିଟର ଭିଡ଼ିଓ ହେଲାନି ବେ ଦିଅ କୁହ କାଟ ଏତେ ବଡ଼ ଲମ୍ବା